ଦେଖା ସୁନ୍ଦର କଖରେ ବୋଡ଼ି କରିଦେଉଛି ନା ଆଗରେ ତାଲା ମାରିଦେଉଛନ୍ତି ମାତ୍ର କହି ଆମେ ଜାଗ୍ରତ କରି ରଖିଛୁ ହେଲେ ତଳେ ଉଇ ଖାଇଯାଉ କି ବର୍ଷା ପାଣି ପଡ଼େ କି ସଢ଼ିକି ସେଠି ଛତୁ ହଉ ବୁଝିପାରିଲେ ଇଲୁ ଇଲୁ ଆ ହବ କି ଜଣେ ହେଲେ ହେଲାଣି ବର ଟିକେ ଭଲ କି ଦେଖୁନାହାନ୍ତି ଅବସ୍ଥା ଢିଲା ବାରଣ୍ଡା ଦିଖଣା କାନ୍ଦିକି ଲୁହ ଆଖିରୁ ଶୁଖିଲାଣି ଆଉ ଲୁହ ବି ବାହାରୁନି ଭାଇନା ଆରେ ତମେ ଯୋଉ ଗୁହାରି କରିବାକୁ ଯାଇଥିଲ ସରକାରୀ କିଅଣ ତମର ଗୁହାରି ଶୁଣିଲେ ନା ନାଇଁ ବା ନ୍ୟାୟ ମିଳିବା କଥା ତ ଦୂର କଥା ନ୍ୟାୟର ଗତିରୋଧ କରିବା ପାଇଁ ସେତେବେଳେ କମ୍ପାନୀମାନେ ପ୍ରଲୋଭନ ଦେଖାଇକି ଠକେଇକି ନେଇଥିଲେ ଏବେ ଓଡ଼ିଶା ସରକାର ଇଏ କମ୍ପାନୀମାନେ ଯେଉଁ ଜମାକାରୀଙ୍କ ଟଙ୍କାରେ କରୁଥିବା ସମ୍ପତ୍ତି ସେ ସମ୍ପତ୍ତିକୁ ଜବତ କରୁଛନ୍ତି ତାକୁ ବିକ୍ରି କରିକି ସରକାର ତାଙ୍କ ନିଜ ପାଖରେ ପଇସା ରଖୁଛନ୍ତି ଜମାକାରୀଙ୍କୁ ଟଙ୍କା ଫେରାଉନାହାନ୍ତି ଦୁଇଟା ନିର୍ବାଚନ ସେ ମିଛ ପ୍ରତିଶ୍ରୁତି ଦେଇକି ଭୋଟ୍ ନେଇଛନ୍ତି ଦିଦି ଥର ଭୋଟ୍ ନେଇଗଲେ ଫୁସିଲେଇ ଫାସିଲେଇ ଗୁଲୁଗୁଲୁ କରି ଯେମିତି ପଇସା ନାହିଁ ଯେମିତି ଏଥର ଯଦି ନେଇଗଲେ ତାହେଲେ କିଅଣ ଏ ନିର୍ବାଚନ ପୂର୍ବରୁ ତାଙ୍କୁ ସିଧାସଳଖ କଥା ପରାଜିତ ହେବା ପାଇଁ ରାସ୍ତା ଦେଖିବାକୁ ଅଛି ସେ କ୍ଷମତାର ଥିଲା ପର୍ଯ୍ୟନ୍ତ ଆଉ ଦେବେ ନାହିଁ ଅହଙ୍କାର ବଢ଼ିଛି ଆଜ୍ଞା ସତ କଥା ଅହଙ୍କାର ବଢ଼ିଛି ଠିକ୍ ଅଛି କିନ୍ତୁ ଏବେ ବି ମାତ୍ର ଲୋକମାନେ ତହସିଲ ଅଫିସ୍ ଆଉ RI ଅଫିସ୍ ଦୌଡ଼ି ଦୌଡ଼ିକି ଚପଲ ଛିଣ୍ଡେଇ ସାରିଲେଣି ଶୁଣୁନାହାନ୍ତି ମୋର 10-15 lakh ଟଙ୍କା ଯାଇଛି ଚିଟ୍ଫଣ୍ଡର ଟଙ୍କା ଯାଇଛି ସରକାର ମୋତେ ବାରମ୍ବାର କହିଛନ୍ତି ନେଇକି ତମେ ତହସିଲ ଆପ୍ଲାଏ କର RIର ଆପ୍ଲାଏ କର ଆମେ ବାରମ୍ବାର ଆପ୍ଲାଏ କରିଛୁ କିନ୍ତୁ ଟଙ୍କା ଗୋଟେ ଟଙ୍କା ଆମକୁ ମିଳିନାହିଁ ଆମେ ଯେଉଁ ଆଶା ନେଇକି ଟଙ୍କାଟା ରଖିଥିଲୁ ଆମ ଆଶା ପୂରଣ ହେଲା ନାହିଁ ଆଉ ଇଲେକ୍ସନ୍ ଆସିନେ ସରକାର କହିଦେବେ କି ଟଙ୍କା ମିଳିଯିବ ଟଙ୍କା ମିଳିଯିବ କିନ୍ତୁ ଟଙ୍କା ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ କେଲି ମଜା ସିନା କରୁଥିଲେ ଆଜ୍ଞା ଭାଇନା ବେଲେ କ'ଣ କରୁଛନ୍ତି ପୁରୁଷ ପୁଅ ଟିକେ କାନ୍ଦି ପାରନ୍ତିନି ହେଲେ ତାଙ୍କ ଆଖିକୁ ଦେଖି ଆପଣ ବୁଝିସାରିଥିବେ ତାଙ୍କ ମନରେ କେମିତିଆ କଷ୍ଟ ଚାଲିଛି ଆଜ୍ଞା ନ୍ୟାଚୁରାଲ କଥା କି ଆମର ଏ ଯେଉଁ ମିଡ଼ିଲ କ୍ଲାସ୍ ଫ୍ୟାମିଲିରେ 10 lakh ଗୋଟେ ଏତେ ବଡ଼ ପାହାଡ଼ ସାଙ୍ଗେ ସମାନ ଦରକାର ପଡ଼ିଲେ ଯେମିତି ପାହାଡ଼ ଛିଡ଼ି ପଡ଼େ କିଏ ନେଇଗଲେ ସେମିତି ପାହାଡ଼ ଛିଡ଼ି ପଡ଼ିବ ମୁଣ୍ଡ ଉପରେ ଭାଇନା ସିନା କାନ୍ଦି ପାରୁନାହାନ୍ତି ତାଙ୍କ ଆଖି ଦେଖିକି ସତରେ ମୋ ମନଟା ପୁରା ଫୁସ୍କି ଗଲା ଆଉ ତାଙ୍କ କଷ୍ଟଟା ତାଙ୍କ ଆଖି ହିଁ କୁହାଇ ଦଉଛି ହେଲେ ଏଠି ଆମ ସରକାର ମିଛ ପ୍ରତିଶ୍ରୁତି ଦେଇ ଥକୁ ନାହାନ୍ତି କିନ୍ତୁ ଆମେ ଅପେକ୍ଷା କରି କରି ଥକିଗଲେଣି ହେଲେ କେତେ ଦିନ ଅପେକ୍ଷା କରିବା କହୁନାହାନ୍ତି ମୁଁ କାଣ କହିବି ଭାଇନା କହିବି ଏଇ ବିଶ୍ୱାସ କରିକି ଆମେ ପଇସା ରଖିଥିଲୁ ପାଖାପାଖି 10 lakh ପରେ ଆରେ ଯେଉଁ କମ୍ପାନୀ ମାନେ ରଖିଥିଲୁ ମୁଁ ଏଟି ଗ୍ରୁପରେ ରଖିଥିଲି ଆଉ ରିଏଲ ଭିଜନରେ ରଖିଥିଲି ରିଏଲ ବଣ୍ଡରେ ରଖିଥିଲି ଯେତିକି କମ୍ପାନୀ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 24 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ରହିଛି ସେଇ ଗଭର୍ଣ୍ଣମେଣ୍ଟର ନେତା ମନ୍ତ୍ରୀମାନେ ସେମାନଙ୍କ ଫଟୋ ଦେଖିକି ସେ ତାଙ୍କ ସହିତ ହାତ ମିଳାଇଥିଲେ ତାଙ୍କୁ ଦେଖିକି ଆମେ ପଇସା ରଖିଥିଲୁ କାହାକୁ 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 ଦେଖି ଦେଖି ସେଇ ଗଭର୍ଣ୍ଣମେଣ୍ଟର ନେତା ମନ୍ତ୍ରୀମାନେ ସେମାନଙ୍କ ଫଟୋ ଦେଖିକି ସେ ତାଙ୍କ ସହିତ ହାତ ମିଳାଇଥିଲେ ତାଙ୍କୁ ଦେଖିକି ଆମେ ପଇସା ରଖିଥିଲୁ ତାଙ୍କର ଘରକୁ ଯାଉନା 24 ବର୍ଷ ହେଲା ସେମାନଙ୍କ ଜିନିଷ ବାଜ୍ୟାପ୍ତି କଲେ ତାଙ୍କ ଜମିବାଡ଼ି ସବୁ ରଖିଲେ କାହିଁ ଗଭର୍ଣ୍ଣମେଣ୍ଟ ପଇସା କାହିଁ ଇଲେକ୍ସନ ପରେ ଇଲେକ୍ସନ ଚାଲିଛି କୋଉ କ୍ଷତିଗ୍ରସ୍ତ କାହାକୁ ଦିଆଯାଇଛି ମଲେ ତମେ ଏମିତି ରାଗିଲେ ଏଇଠି ହେଲେ କିଅଣ ହବ କ୍ୟାମେରା ସାମ୍ନା ରାଗିଲେ ଆମେ ଖାଲି ଦେଖୁଛୁ ଲୋକମାନଙ୍କୁ ଦେଖେଇବୁ ଯୋଉଟା ଯାହାଙ୍କୁ ଦେଖିକି ପଇସା ଦେଇଥିଲେ ସେଇମାନେ ପରେ ଏବେ ସବୁ ପାୱାର ପୋଜିସନରେ ଅଛନ୍ତି ତାଙ୍କେ ଘରକୁ ଯାଉନ ତାଙ୍କ ଘରେ ଯାଇ କୁହ ତମେ ଯେମିତି ମୁହଁ ଦେଖେଇଲ ତମ ହାତରେ ଆମେ ସରି ମାନେ କମ୍ପାନୀରେ ପଇସା ଦେଲୁ ଏବେ ଆମ ପଇସା ତମେ ଦିଅ ତମେ କାଳେ ସେଠିକି ଯାଇଥିଲ ସେଇ ଗଭର୍ଣ୍ଣମେଣ୍ଟର ନେତା ମନ୍ତ୍ରୀମାନେ ସେମାନଙ୍କ ଫଟୋ ଦେଖିକି ସେ ତାଙ୍କ ସହିତ ହାତ ମିଳାଇଥିଲେ ତାଙ୍କୁ ଦେଖିକି ଆମେ ପଇସା ରଖିଥିଲୁ 24 ବର୍ଷ ହେଲା ସେମାନଙ୍କ ଜିନିଷ ବାଜ୍ୟାପ୍ତି କଲେ
ତାଙ୍କ ଜମିବାଡ଼ି ସବୁ ରଖିଲେ କାହିଁ ଗଭର୍ଣ୍ଣମେଣ୍ଟ ପଇସା କାହିଁ ଇଲେକ୍ସନ ପରେ ଇଲେକ୍ସନ ଚାଲିଛି କେଉଁ କ୍ଷତିଗ୍ରସ୍ତକୁ କାହାକୁ ଦିଆଯାଇଛି ଆଜ୍ଞା ଇଏ ହେଉଛି ଚିଟ୍ ଫଣ୍ଡ ଅଫ୍ ତଦନ୍ତ କମିଶନର କାର୍ଯ୍ୟାଳୟ ଆଜ୍ଞା କାର୍ଯ୍ୟାଳୟରେ ଯେଉଁ ଲୋକମାନେ ଏଇଠି ଆସିକି ରିକ୍ୱେଷ୍ଟ କରିଥିଲେ ଯେ ଆମର ଏତିକି ଏତିକି ଖାତାରେ ଏଇ ଏଇ ସବୁ ସଂସ୍ଥାରେ ଆମେ ଟଙ୍କା ବାନ୍ଧିଥିଲୁ ଟଙ୍କା ବାନ୍ଧିଲା ପରେ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ତାଙ୍କେ ନେଇଗଲେ ଆମେ କାହା ଭରସାରେ ଦେଇଥିଲୁ ଏଇ ଯେଉଁ ନେତା ମନ୍ତ୍ରୀମାନେ ଆସି ମୁହଁ କାଢ଼ିକି ଏଣ୍ଡୁ ଭଳିଆ ସେଇଠି ଛିଡ଼ା ହେଇକି ଆମଠୁ ପଇସା ନେଇଥିଲେ ଆଜ୍ଞା ଏଇଠି ରଖନ୍ତୁ ଆପଣଙ୍କ ଟଙ୍କା ବଢ଼ିଯିବ ଆମେ ଗରିବ ଲୋକ କିଏ ଜାଣିବା ଆଜ୍ଞା ଝିଅ ବାହାଘର ଅଛି 2 ବର୍ଷ ପରେ 2 ବର୍ଷ ଟଙ୍କା ବାନ୍ଧିଦେଲେ 4 ଗୁଣ ପଇସା ହେଇଯାଇଥିବ ମୋର ଝିଅଟା ବାହାଘର କରିବୁ ଏତେ କଥା ଆଜ୍ଞା ଆମେ ଚିନ୍ତା କରିପାରୁନି ବଡ଼ ନୋକିଆ ନ କହିଥିଲେ ସୁଇଜ୍ ବ୍ୟାଙ୍କରେ ପଇସା ରଖିଥାନ୍ତୁ ସେଇଠି ଆମ ପଇସାରେ କିଏ ଜାଣି ପାରିବେନି ଏ ନିଆନଗା ସଂସ୍ଥାରେ ପଇସା ରଖିଲୁ ଯେ ଦେଖୁନ ମୂଳ ସହ ମାନେ ଚେର ସହ ନେଇ ଧୋଇକି ଖାଇଗଲେ ଏଇ କଥାଟାକୁ ଆମେ ସେଇଠି ତଦନ୍ତ କରିବା ପାଇଁ ଆମକୁ ମିଛ ପ୍ରଶ୍ନ ଦେଇକି 2-3 ଥର ସତେ ଇଲେକ୍ସନ୍ ଗଲାଣି ବା କିଏ ହେଲା ଆମ କଥା ଶୁଣୁନାହାନ୍ତି ଏବେ ଆଉ ଥରେ ଇଲେକ୍ସନ୍ ଆସିଲାଣି ଆମେ କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଲେ ହେଲେ ଆମ ପଇସା କିଏ ଦେବ ହେଲେ ଜଣାପଡ଼ୁନି କିଏ ଦେବ ବା ଆପଣ ଜାଣିଛନ୍ତି କିଏ ଦେବ ଆଜ୍ଞା ଆଉ ଗୋଟେ କଥା ଜାଣିନି ଯେଉଁ ଖାତା ପତ୍ର ପଡ଼ିନି କି ଅଳିଆ ଗଦା ହେଇକି ତଦନ୍ତ ପାଇଁ 10 ବର୍ଷ ଭିତରେ 6 କୋଟିରୁ ଅଧିକା ଖର୍ଚ୍ଚ ହୋଇପଡ଼ିଲାଣି ବୁଝିପାରିଲେ ତଦନ୍ତ ପାଇଁ କିନ୍ତୁ ଲୋକ ଟଙ୍କାଟେ ପାଇନାହାନ୍ତି ଏଇ ଯେଉଁ 6 କୋଟି ଟଙ୍କା ବୋଧେ ଲୋକମାନଙ୍କୁ ଦେଇଥିଲେ ଅଧା ଲୋକମାନେ ପଇସା ପାଇଯାଇଥାନ୍ତେ ତାଙ୍କର ତ ସବୁ ତମେ ଯେଉଁ କମ୍ପାନୀରେ ତାଙ୍କେ ପଇସା ରଖିଥିଲେ ସବୁ ମାଡ଼ି ବସିଲ ତାଙ୍କର ପଇସା ବି ସବୁ ତମେ ବାଜ୍ୟାପ୍ତି କରିଥିବ ଆଉ ଲୋକମାନଙ୍କୁ ଭୁଆଁ ବୁଲେଇକି ନା ଆମେ ତଦନ୍ତ କରୁଛୁ ତାହିଁରେ ବି ଟଙ୍କା 6 କୋଟି ଟଙ୍କା ଉପରେ ଟଙ୍କା ଗଲାଣି ସେ କମ୍ପାନୀର ଟଙ୍କା ତକ ରଖିଛ କାହିଁକି ରଖୁଛ କାହିଁକି ଦେଉନା ଏଇଠି ଯେଉଁ ଖତ ଖୁଆଉଛ ଜାଣିଶୁଣି ନା ଆଜ୍ଞା ଆପଣ ମାନେ ଯଦି କିଛି ବୁଝିପାରୁଛନ୍ତି ମୋତେ କୁହନ୍ତୁ ମୁଁ ଆଜ୍ଞା କିଛି ବୁଝିପାରୁନି ମୁଁ ଯେଉଁଟା ବୁଝୁଛି ମୁଁ ଏବେ କହିଲେ ହେଲେ ହଙ୍ଗାମା ହେଇଯିବ